2015 ମସିହାରେ ମୁକୁନ୍ଦ ନଙ୍ଗର ପୁରୀରେ କାମ କରୁଥିବା ବେଳେ ହେମନ୍ତ ଛାତରୁ ପଡ଼ିଯାଇଥିଲେ। ହୋସ ଆସିଲା ବେଳକୁ ସେ ଥିଲେ ହସ୍ପିଟାଲ ବେଡ଼୍ରେ ଓ ତାଙ୍କ ଜୀବନ ପରିବର୍ତ୍ତନ ହୋଇଯାଇଥିଲା। ଏ ଦୁଃଖ ତାଙ୍କ ବାପାଙ୍କ ଆଖିରେ ଆଖି ଲୁହ ଦେଇଥିଲା। ଅପରେସନ୍ ହେଲା ପରେ ବି ସେ ଏବେ ସୁସ୍ଥ ହୋଇପାରୁନାହାନ୍ତି, ନା ଚାଲି ବୁଲି ପାରିଛନ୍ତି, ନା ବସିପାରୁଛନ୍ତି। ଘରର ଆର୍ଥିକ ଅବସ୍ଥା ଭାରି ଶୋଚନୀୟ। ଏହି ଦୁଃଖ ଜାଣିଲା ପରେ ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟ ପହଞ୍ଚିଥିଲେ ତାଙ୍କ ଗ୍ରାମରେ। ଦୁଃଖ ତ ପାହାଡ଼ ଭଳି ମାଡ଼ି ବସିଛି ଏହି ଘରରେ। ହେମନ୍ତ ନା ଶୋଇପାରୁଛନ୍ତି, ନା ଚାଲିପାରୁଛନ୍ତି, ସେଇଠି ଝାଡ଼ା, ସେଇଠି ପରିସ୍ରା କରୁଛନ୍ତି। ଏହି ବିଷୟରେ ଜାଣିଲା ପରେ ଆମ ହେଲ୍ପ ଇଣ୍ଡିଆ ତରଫରୁ ସବୁ ଜିନିଷ ତାଙ୍କୁ ଯୋଗାଇ ଦେଇଥିଲୁ। ବେଟର୍ ଫିଟିଂ କରିଦିଅ, ସେ ଯେଉଁ ମେସିନ୍ଟା ଫିଟିଂ କରି ଲଗାଇ ଦିଅନ୍ତୁ। ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ମେସିନ୍ ସ୍ପିଡ୍ କର, ସ୍ପିଡ୍ କର, ହାଇ କର, ହାଇ କରୁନ। ଫୁଲା ତ ଗୋଡ଼ ଯୋଉ ଦେଖିଲ ଏଇ ଚେୟାର ଉଚ୍ଚା ହଉଛି, ଦେଖିଲ ଭାଇ। ତମ ନାଁଟା କଣ? ହେମନ୍ତ। ଘର? ଘର ବେରହାସନ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ, ଗାଁ ବେରହାସନ। କ'ଣ କେମିତି ଏମିତି ଅସୁବିଧା ହେଲା? ହାତ କାମ କରୁଥିଲି ପୁରୀରେ, ତିନି ମହଲା ପରେ ଖସି ମୋ ବେକ ଭାଙ୍ଗିଯାଇଛି, ହାତ ଗୋଡ଼ କାମ କରୁନି। ଏମିତି ଛାତ ପଡ଼ିଲା ପରେ କେମିତି ହସ୍ପିଟାଲ ଗଲେ? ହସ୍ପିଟାଲ ଗଲି, ବିଲ ଯାହା ଥିଲା ବିଲ ବନ୍ଧା ପଡ଼ି ବିକା ଭଙ୍ଗାଇନି, ଭଲ ହେଇଯାଇଛି। କିନ୍ତୁ ଆଉ ଭଲ ହେବାକୁ ଚାହୁଁଛି, ପଇସା ତ ନାହିଁ ବୋଲି ଘରେ ସେମିତି ପଡ଼ିକି ଅଛି। କେଉଁ ହସ୍ପିଟାଲ ଦେଖାଉଥିଲ? ହାଇଟେକ୍ ମେଡ଼ିକାଲ ଭୁବନେଶ୍ୱର। ଆଜ୍ଞା। ଆପଣ ଘର ମାନେ ଚଳିବା କଥା ଏବେ ଆଜି ବାପା ମୂଲ ମଜୁରୀ ଲାଗିକି ଯାହା ଆଣୁଛି ଆମେ ସେଥିରେ ଚଳୁ, କିନ୍ତୁ ଔଷଧ ପତ୍ର ଖାଇପାରୁନି, ପଇସା ପତ୍ର କରୁନି ବୋଲି, ଆଉ ଭଲ ବି ଚାହିଁଲି ବି ଭଲ ବି ହେଇପାରୁନି। ଖାଲି ଯାହା କଥାବାର୍ତ୍ତା ଟିକେ ଭଲ ଆରାମରେ କାମ କରୁଛନ୍ତି, କିନ୍ତୁ ଗୋଡ ପୁରା ଆଉ ଚାଲା ବୋଲି କରିପାରୁନାହାନ୍ତି। ଝାଡ଼ାଫଡ଼ା କେମିତି ପାଉଛ? ସବୁ ଶୋଇଲାଠି ଶୋଇଲାଠି ପାଉଛି, ଶୋଇଲାଠି ଖାଉଛି ସବୁ। କି କରୁଛନ୍ତି ତମର ସବୁ? ସବୁ ମୋ ବୋଉ। କଣ ଆଉ କଷ୍ଟ ଅଛି ଜୀବନରେ ଭାଇ? କାନ୍ଦି ପକଉଛନ୍ତି ନା କ'ଣ ଭାଇ? ଭାଇ କାନ୍ଦୁଛନ୍ତି? ନାଁଟା କ'ଣ? ଅପତି ସାହୁ। ଏ ଘର ଆପଣଙ୍କର ବେରୁଆ? ବେରୁଆ ଶାସନ, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ। ଆପଣଙ୍କ ତ ପୁଅ ଗୋଟିଏ ବୋଲି ପୁଅ, ସିଏ ଆପଣଙ୍କୁ ଚଳେଇବା ପଇସାରେ ଆଜି ତାଙ୍କ ଦେହ ଖରାପ ହେଇ ପଡ଼ିଛନ୍ତି। ଆପଣ କ'ଣ କେମିତି କରନ୍ତି, ଘର କେମିତି ଚଳାନ୍ତି, କେମିତି ମେଡ଼ିସିନ? ମା ଆପଣ ନାଁଟା କ'ଣ? ସୁଲୋଚନା ସାହୁ। ଘର ବେରୁଆ ଶାସନ, ଗାଁ ନାଁ ହେଉଛି ବେରୁଆ ଶାସନ, କେମିତି ଜିଲ୍ଲା ପୁରୀ। ପୁଅ କେମିତି ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ କେମିତି? ଏମିତିକା ଖର୍ଚ୍ଚ ପତ୍ର ଯାହାକୁ ଯେମିତି କୁହାବୁଲା କରି ଆଣି ଆଜି ଯାଏଁ ଚଳେଇଲେ, ଆଉ ଏବେ ଆଉ ଚଳେଇ ହେଉନି। ପଇସା ପତ୍ର କେହି ସାହାଯ୍ୟ ନାହିଁ, ଯେମିତି କହୁଛି କେହି ବି ସାହାଯ୍ୟ କରୁନାହାନ୍ତି।
ଆଉ ଏମିତି ଦୁଃଖ କଷ୍ଟରେ ଚଳୁଛୁ। ଆଉ ତାପରେ ଗୋଟେ ବେଡ୍ କିଣିବା ପାଇଁ ପଇସାରେ ପାଇଲିନି ଯେ 6 ମାସ 4 ମାସ ହେଲି ବେଡ୍ଟେ ନାହିଁ, ଆଉ ହୁଇଲ୍ ଚେୟାର୍ଟେ ବି ନଥିଲା, ତୁମେ ଜାଣିକି ଦେଲ। ଆଉ ଏମିତି କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ, ଯେଉଁଠି ଯେମିତି କଷ୍ଟ ଆଉ କ'ଣ କରିବା, ଧାର ଉଧାର ଭଲ ମନ୍ଦ ଏମିତି ଚାଲିଛି। ଆଉ ଗାଈ ଗୋରୁ ଯେଉଁଠି ଥିଲେ ଏମିତି ବିକା କିଣା କରିକିରି ଯାଇ ଚଳି ଯାଉଥିଲୁ, ଆଉ ବି ଗାଈ ଗୋରୁ ନାହାନ୍ତି, ଯୋଡ଼ିଏ ଗାଈ ଅଛନ୍ତି, ସେଇଥିରୁ ଯାହା ଯେମିତି ଚଳୁଛୁ। ଝାଡ଼ା ଫାଡ଼ା ବସୁଛନ୍ତି, ପୁଅ କହୁଛନ୍ତି, ଆପଣ ପୋଛାପୋଛି କରନ୍ତି? ହଁ, ମୁଁ ତାକୁ ଗାଧୁଆ ପାଧୁଆ କରେ, ପୋଛାପୋଛି କରେ, ଖାଇବା ପିଇବାକୁ ଦେବି, ସବୁ ତା'ର ମୁଁ ନିଜେ କରେ, ଖାଲି ଟିକେ ବାପ ତାଙ୍କର ଠିକା ଠିକି ଟିକେ କରିଦିଅନ୍ତି ଏତିକି। ଆଉ ଦୁଃଖ କଷ୍ଟ ଆଜ୍ଞା ପୁରା ଦୁଃଖ ତ ପହିଲା ଠୁଁ ଦୁଃଖ। ଆଉ ବିଲ ବାରି ଭଲ ମନ୍ଦ ସୁନା ରୂପା ଯାହା ଥିଲା ସବୁ ବିକା କିଣା ହେଲା, ଆଉ 17 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଆଉ ଏବେ ଆଉ ପାରୁନି, ଭଲ ହେଲାନି। ତଥାପି ଖାଇବା ଚେଷ୍ଟା ଟିକେ, ପିଲା ଟିକେ ତାର ନିତ୍ୟ କର୍ମ ଟିକେ କରିପାରନ୍ତା, ଏମିତି କଥା ବାପ ମା ଯୋଡ଼େ ଆମେ ବସି ରହୁଛୁ, ଆଜ୍ଞା ଦୁଃଖ କଷ୍ଟରେ ଆଜ୍ଞା ବହୁତ କଷ୍ଟ ଆଜ୍ଞା ବହୁତ ଭୋଗିବା ପଡ଼ୁଛି, ପୁଅ ଯେତିକି ଲଗୁଛୁ ତା ବି ଭୋଗୁଛୁ ଆଜ୍ଞା। କାନ୍ଦନ୍ତିନି ମଉସା, ଆପଣଙ୍କ ଆଖିରେ ଲୁହ ଟିକେ ନ ପାଉଛି, ଆମେ ଆଜ୍ଞା ବହୁତ କଷ୍ଟ ପାଉଛୁ। କେତେ ବର୍ଷ ହେଲା ଏମିତି? 7 ବର୍ଷ ହେଲା, 7 ବର୍ଷ ହେଇଗଲି, 7 ବର୍ଷ ହେଲା ଏମିତି ପଡ଼ିଗଲା, 7ରୁ 3 ଦିନ ହେଲା, 7ରୁ ପଡ଼ିଗଲା, ଫାଇନାଲ୍ ସ୍ପୋର୍ଟ ଛାଡ଼ିଗଲା। ଆଉ ଡାକ୍ତର ତାକୁ ଅପରେସନ୍ କରି ତାକୁ କରିଦେଲା, କରିବାକୁ ଗଲେ ପିଲା ଉପଶମ ହେବ, ପିଲା ଇଏ ହେବ, ପଇସା ପତ୍ର ଲାଗିବ, କେତେ ପଇସା ମୁଁ ଆଜ୍ଞା କେଉଁଠୁ ଆଣିବି, କିଏ ମୋତେ ଦେବ? ବନ୍ଧୁବାନ୍ଧବ ଯିଏ ଯେମିତି ଟିକେ ଥିଲେ, ଯିଏ ଖୁସି ସେ ଯାହା ଥିଲେ ବିକା କିଣା କରିଦେଲି, 12 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଗଲା। ଆଉ ଏଣିକି ଖର୍ଚ୍ଚ କରିବାକୁ ନାହିଁ ଯେ, 5-10 ହଜାର କେଉଁଠୁ ଲାଗୁଛି, ତାହେଲେ ଏମିତି କ'ଣ ମେଡ଼ିସିନ୍ ନା ଆଣୁଛି ଆଜ୍ଞା, କ'ଣ କରିବି ଆଜ୍ଞା, ଏମିତି ଆସୁଛି। ଆଉ ମାଆଟି ତା'ର ସବୁବେଳେ ଘରେ ରହୁଛି, ତା ସେଟା କାହାକୁ ଟିକେ କିଏ ଯିବା ଆସିବା କରୁଥିବେ, ମୁଁ ଟିକେ ଥୋଇ ନେଇଯିବି। କୁଆଡ଼େ ବାହାରକୁ ଆପଣ ଯାଇପାରୁନାହାନ୍ତି? ନାହିଁ, ଆଉ କୁଆଡ଼େ କୁଣିଆ ମୁଁ ତ ଯାଇପାରୁନି, କିଛି ନାହିଁ, ଯଦି ହେବ ଯେଉଁଠି କାହାକୁ ଥୋଇଦେବି, ବସେଇଦେବି, ମାଆ ତା'ର କାହାକୁ ଟିକେ ପିଲାଇ ଯାଉଥିବେ ଦାଣ୍ଡରେ, ବାପା ଆସ ଟିକେ ଶୋଇଦେବା, ଟିକେ ବସେଇଦେବା, ଟିକେ ମାଆ ତ କରିପାରୁଛି, ଆଉ କ'ଣ କରିବା ଆଜ୍ଞା। ଆଉ ମୁଁ ଦୁଃଖ କରିବା ଯାଇଛି, ଦୁଃଖରୁ କ'ଣ ଆସିକି ଆଜ୍ଞା ମୁଁ କରିପାରିବି, କରିପାରିବିନି, ଏଇଟା ଆଜ୍ଞା କଥା। ଆଉ କ'ଣ ପିଲାମାନେ ପଥର ହେଲାଣି ବସ ଆଜ୍ଞା, ପିଲାମାନଙ୍କୁ ଡାକିଲେ ପଳେଇ ଆସନ୍ତି। ଓହୋ, ଏଇଠି ମାଡ଼ ହେଇକି ସ୍ପାଇନାଲ୍ କଟ୍ ପୁରା ମୁଣ୍ଡରୁ ଦାଗ ଅଛି, ଆଉ ଛାତରୁ ପଡ଼ିଗଲେ ଆଉ। ନମସ୍କାର, ଆମେ ଆଜି ହେଲ୍ପ ଇଣ୍ଡିଆ ତରଫରୁ ଭାଇଙ୍କର ହେମନ୍ତ ସାହୁ ଭାଇଙ୍କ ଘରକୁ ଆସିଥିଲୁ, କଟକ ପଞ୍ଚାୟତ ବେରୁଆ ଶାସନ ବ୍ଲକ ହେଉଛି ନିମାପଡ଼ା ପୁରୀ ଜିଲ୍ଲା। ଭାଇଙ୍କ ଅବସ୍ଥା ଆପଣ ଦେଖୁଥିବେ, କେତେ ଅସୁବିଧାର ଭାଇ ଅଛନ୍ତି, ମାନେ ଦୁଃଖ କହିଲେ ନସରେ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି, ହାତ ଯୋଡ଼ି ଭାଇଙ୍କୁ ଟିକେ ସହଯୋଗ କରନ୍ତୁ, ସରକାରଙ୍କୁ ବି ନିବେଦନ କରୁଛି, ଭାଇଙ୍କୁ ଟିକେ ସହଯୋଗ କରନ୍ତୁ, ଆପଣଙ୍କ ଚିକିତ୍ସା ଭାଇ ଟିକେ କରିପାରିବେ, କାରଣ ତା ବାପା ସବୁ ସମ୍ପତ୍ତି ଆଡ଼େ ବିକି ଦେଇଛନ୍ତି ଆପଣଙ୍କର ଚିକିତ୍ସା ପାଇଁ। ବାପା ମୂଲ ଲାଗିକି ଖଟନ୍ତି, ଯାହା ପଇସା ଆଣନ୍ତି ସେ ପଇସାରେ ଘର ଚଳେଇବା ଆଉ ପୁଅର ମେଡ଼ିସିନ ଖର୍ଚ୍ଚ ବହନ କରିବା ସମ୍ଭବ ପାରୁନି, ମୂଲ ଲାଗିକି ସାହାଯ୍ୟ 100-200 ଜଣ ଗାଁ ଗହଳି ଏରିଆ ମୂଲ ଲାଗିକି ବୟସ ଆପଣଙ୍କୁ 70-75 ଆଣି ସିଏ କେଉଁ ଖଟିପାରିବେ। ଧନ୍ୟବାଦ ଦେବି ତାଙ୍କ ମାଆଙ୍କୁ, 7 ବର୍ଷ ହେଲା ଏଇ ପୁଅର ଯିଏ ମାନେ ସେବା ସୁତରା କରୁଛନ୍ତି, ଯେଉଁ ବୟସରେ ଭାଇ ଆମର ତାଙ୍କର କରିବା କଥା, ଆଜି ସମୟ ତାଙ୍କୁ ଓଲଟେଇ ଦେଇଛି, ମାଆ ଆଜି ପୁଅର କରୁଛନ୍ତି, ମାଆଟିର ପୁଅ ଜନ୍ମ କରିଥାଏ ସେ ଭାବେ ମୋର ବୁଦ୍ଧ କାଳରେ ସେମାନେ ସାହା ହେବେ, କିନ୍ତୁ ଭଗବାନଙ୍କର କିଛି ଅଲଗା ଥିଲା, ଆଜି ଭାଇଙ୍କି ଏଇ କଷ୍ଟ ଦେଇଛନ୍ତି। ଭିଡ଼ିଓ ମାଧ୍ୟମରେ କହୁଛି ଆପଣମାନେ ସହଯୋଗରେ ହାତ ବଢ଼ାନ୍ତୁ, ଭାଇ ଯେମିତି ଟିକେ ସୁସ୍ଥ ହୋଇ ଆମ ଭଳିଆ ଟିକିଏ ଚଲାବୁଲା କରିପାରନ୍ତୁ, କାମ ନ କରିପାରନ୍ତୁ ପଛେ ଟିକିଏ ଚଲାବୁଲା କରିପାରନ୍ତୁ। ଜୟ ଜଗନ୍ନାଥ। ପେପର ପକେଇ ତାପରେ ସେ ଡେରି ହେଇଯାଇଛି, ପିଠି ବାଗିଆ ଡେରି ହେଇଗଲା, ଝାଡା ବସିଲି କଷ୍ଟ ଟିକେ ଭାଇ। ଆଉ
ଗୋଡ ପୁରା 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 ଛିଞ୍ଚି ଯାଇଛି ନା ଲମ୍ବି ହଉଛି ଗୋଡ ଲମ୍ବି ଗୋଡ ପୁରା ଗୋଡ ଫୁଲିଛି ଗୋଡ ନା କ'ଣ ଚମଡ଼ା ପଡିଛି ଗୋଡ ଚମଡ଼ା ପଡିଛି ନା ଏଟା ଚମଡ଼ା ପଡିଛି ହଁ ଏଠୁ ଏଠୁ ଯାଇକିରି ଚମଡ଼ା ସେଠି ପଡିଛି ସ୍ପାଇନାଲ କୋର୍ଡଟା ମାଡ଼ ହେଇଯାଇଛି ଏଇଠି ବୁଲିନି ଆସ ଭାଇ କେତେ ଖୁସି ଲାଗିବ କହିଲ ଖୁସି ଲାଗୁଛ ଘରେ ବସି ବସି କ'ଣ କି ବୋର୍ ହେଇଛି ଜାଣିଲେ ଘର ଭିତରେ ତ ଏଇଟା ଫ୍ରି ଲାଗୁଛି ତ ଭାଇ ନାଇ ଇଏ ବଢିଆ ସିଆଡ଼େ ସିଆଡ଼େ ନିଅନି ସିଆଡ଼େ ବୁଲେଇଲ ହା ଭାଇ ପୁରା ସୁନ୍ଦର ଅଛନ୍ତି